ପାଖରେ ଠିଆ। Okay, let's go. Hello ସାଙ୍ଗମାନେ, ମୁଁ ସାଇ ଆପଣମାନଙ୍କୁ welcome କରୁଛି ମୋର ଗଣେଶ ପୂଜା ବ୍ଲଗ୍କୁ। ତ ରାତିରେ କିଛି କାମ ବାକି ରହିଯାଇଥିଲା, ଯେମିତିକି ବେଲୁନ୍ ଫୁଙ୍କିବା, ତା ସହିତ ଆଉ ସେପଟେ ଆମ୍ବ ପତ୍ର ଜଣେ ଦିଦି ବାନ୍ଧୁଛନ୍ତି। ତ ଏମିତି ବାନ୍ଧାବନ୍ଧିରେ ଟିକେ ମଜାମସ୍ତି ଚାଲିଲା। ଆପଣମାନେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କାଲି ଆମେ କେମିତି କ'ଣ ପୂଜା କରୁଛେ, ସବୁ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। The next day. Vakratunda महाकाय सूर्यकोटि समप्रभा, निर्विघ्नं कुरु मे देव सर्वकार्येषु सर्वदा। ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଯେଉଁ ତମ ମେସ୍ରେ ପୂଜା ହେଉଛି, ଆମ ଦିଦିମାନେ ଅଲରେଡ଼ି ଏଠି ରେଡ଼ି ହେଇସାରିଲେଣି ସଂକଳ୍ପ କରିବା ପାଇଁ, ବଟ୍ ନନା ଆସିନାହାନ୍ତି ଯେହେତୁ। ଅଙ୍କଲ ଏଠି କ'ଣ କରୁଛନ୍ତି, ସବୁ ହେଲ୍ପ କରିଦେଉଛନ୍ତି ପୂଜା ଜିନିଷ ଆଣିବା ପାଇଁ ଆଉ ଦିଦିମାନେ ଏଠି ଦୁବ ବରକୋଳି ସବୁ ସଜେଇକି ରଖୁଛନ୍ତି। ତ ଏଇଠି ଆମର ପୂଜା ଷ୍ଟାର୍ଟ ହେଇଗଲାଣି, ନନା ଆସି ସାରିଲେଣି। ତ ଏଇଠି ସମସ୍ତେ ଆସିକି ପହଞ୍ଚି ବି ସାରିଲେଣି, କାରଣ ପୂଜା ଷ୍ଟାର୍ଟ ହେଇସାରିଲାଣି, ନନା ବି ଆସିସାରିଲେଣି। ସେଥିପାଇଁ ସମସ୍ତେ ଆସିକି ଏଇଠି ପହଞ୍ଚି ସାରିଲେଣି। ତାପରେ ଏବେ ଏଇଠି ହୋମ ଷ୍ଟାର୍ଟ ହେଲା। ତ ଏଇଠି ପୂଜା ସରିଲାଣି। ଟିକେ ଭିତରେ ଦେଖିଲା ବେଳକୁ ଏଇଠି ସମସ୍ତେ ରେଡ଼ି ହେଇସାରିଛନ୍ତି, ଠିଆ ହେଇଛନ୍ତି, କାରଣ ଏଠି ନଡ଼ିଆ ଫଟା ହବ। ତ ଏଇଠି ନଡ଼ିଆ ଫଟା ଚାଲିଛି। ଦିଦି ଏଇଠି ଫର୍ଷ୍ଟ ନଡ଼ିଆ ଫଟାଉଛନ୍ତି, ତାପରେ ସମସ୍ତେ ଲାଇନ୍ କରିଛନ୍ତି ନଡ଼ିଆ ଫଟେଇବେ ବୋଲି। ଆମେ ପୁରା ଲାଷ୍ଟରେ ଠିଆ ହେଇଛୁ ଆଉ ଏବେ ପୁଷ୍ପାଞ୍ଜଳି ଦିଆହବ ବୋଲି ଡାକିଲେ। ଆଉ ଏଇଠି ଦେଖନ୍ତୁ, ଆମେ ଲାଷ୍ଟରେ ଏଇ ଠିଆ ହେଇଛୁ। ଫୁଲ ସେମାନେ ପାସ୍ କରିଦେଲେ ପଛକୁ, ଯେହେତୁ ବହୁତ ଛୁଆ ଅଛନ୍ତି। ଆମେମାନେ ଏଇଠି ଠିଆ ହେଇକି ଭଗବାନଙ୍କୁ ପ୍ରାର୍ଥନା କରିଦେଉଛେ। ତାପରେ ସରିଲା ପରେ ପୂଜା, ଆମେମାନେ ଏବେ ପଞ୍ଚାମୃତ ପାଉଛେ। ଦିଦି ସମସ୍ତଙ୍କୁ ପଞ୍ଚାମୃତ ଦେଉଛନ୍ତି। ତ ଏଇଠି ଦେଖିବା କ'ଣ ହେଉଛି ନା, ଅଙ୍କଲ ଆଉ ଆଣ୍ଟି ମିଶିକି, ହେଲା ମୋ ଅଙ୍କଲ, ଅଙ୍କଲ ଆଣ୍ଟି ଆଉ କିଛି ଦିଦିମାନେ ମିଶିକି ଏଇଠି ଫଳ କାଟୁଛନ୍ତି, କାରଣ ଭୋଗ ହେବ, ଯେଉଁଟାକି ଚୂଡ଼ା ଭୋଗ ସମସ୍ତଙ୍କ ପାଇଁ ହେଉଛି। ଏଇଠି ପ୍ରାୟ ସବୁ ଫଳ କଟା ସରିଲାଣି ଆଉ ଆଣ୍ଟି ଏଠି ନଡ଼ିଆ ଛଡ଼ଉଛନ୍ତି। ଏଇଠି ଦେଖନ୍ତୁ, ସବୁ ଗୋଳା ସରିଲାଣି ଭୋଗ। ତ ଏଠି ଦିଦିମାନେ ବାଢ଼ି ଦେଉଛନ୍ତି ଆଉ ଅଙ୍କଲ ତା ଦେହରେ ସେଉ ଆଉ ଝୁରି ଭଜା ଦେଇକି ସମସ୍ତଙ୍କୁ ବଢ଼େଇ ଦେଉଛନ୍ତି। ତ ଆମେ ବି ଏବେ ନେଇକି ଯିବା ଭୋଗ ଯାଇକି। ତ ଆମେ ଭୋଗ ନେଇକି ରୁମ୍କୁ ପଳେଇ ଆସିଲୁ। ତ ଏବେ ଭୋଗ ଖାଇଦେବା ଆମେ। ତାପରେ ସନ୍ଧ୍ୟାବେଳେ ଯାଇକି ଦେଖିଲା ବେଳକୁ ଏଠି ସବୁ କଟାକଟି ଆରମ୍ଭ ହେଇଗଲାଣି। ଭାଇ ଏଠି ସବୁ କାଟୁଛନ୍ତି ପୋଟଳ, କ୍ୟାପ୍ସିକମ୍, କାରଣ ଆଜି ରାତିରେ ଫିଷ୍ଟ ହେବାର ଅଛି, ପୂଜା ଫିଷ୍ଟ। ତ ଏଇଠି ସବୁ ପ୍ରିପାରେସନ୍ ଏବେରୁ ଚାଲିଲାଣି। ତା ସହିତ ଏଠି ପୋଟଳ ଫ୍ରାଏ ବି ଚାଲିଲାଣି। ଏଇଠି ଭାଇ ବସେଇଛନ୍ତି ପାଏସ। ତ ଭାଇ ଏଠି ଛାଙ୍କୁଛନ୍ତି ଆଳୁ ଆଉ ରାମ ଭାଇ ଏଠି କ'ଣ କରୁଛନ୍ତି ନା, ପନିରକୁ କାଟୁଛନ୍ତି। ତ ଏବେ କ୍ୟାପ୍ସିକମ୍ ଛଙ୍କା ହେଉଛି ପୋଟଳ ଛଙ୍କା ହେଇସାରିଲା ପରେ। ଆଉ ଭାଉଜ ଏଠି କ'ଣ କରୁଛନ୍ତି ନା, ଟମାଟୋକୁ କାଟୁଛନ୍ତି ଆଉ ଭାଇ ଏଠି ଠିଆ ହେଇଛନ୍ତି, କାରଣ ବହୁତ ସାରା ରୋଷେଇ ଆଜି ଅଛି ରାତିରେ ଯେହେତୁ। ତ ଭାଉଜ ଏଠି କ'ଣ କରୁଛନ୍ତି? ଚାଉଳକୁ ଧୋଉଛନ୍ତି ଆଉ ଭାଇ ଏ ଭିତରେ କ'ଣ କରୁଛନ୍ତି ନା, ମସଲା ପ୍ରିପାରେସନ୍ କରୁଛନ୍ତି ତରକାରୀ ପାଇଁ। ତାପରେ ଭାଇ କ'ଣ କଲେ ନା, ଏବେ ଭାତ ଛାଙ୍କୁଛନ୍ତି ଆଉ ଭାଉଜ ବାହାରେ କ'ଣ କରୁଛନ୍ତି ନା, ପ୍ଲେଟ୍କୁ ସଜେଇକି ରଖୁଛନ୍ତି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପ୍ଲେଟ୍ ଗୁଡ଼ା ସଜା ହେଇକି ରଖା ହେଇଛି। ତାପରେ ଭିତରେ ଗଲା ବେଳକୁ ଅଲରେଡ଼ି ସବୁ ତରକାରୀ ତିଆରି ହେଇସାରିଲାଣି। ଫାର୍ଷ୍ଟ ଏଠି ପନିର ହେଇସାରିଛି, ତାପରେ ଏଇଠି ଡାଲ ଫ୍ରାଏ ହେଇସାରିଛି, ତାପରେ ଏଇଠି ଅଛି ଲାଷ୍ଟରେ କ'ଣ ପୋଟଳ କୁର୍ମା ଆଉ ଏଇଠି ପାଏସ ରଖା ହେଇଛି। ସନ୍ଧ୍ୟାରେ ଆସିଥିଲେ ନନା। ସେ ପ୍ରଥମେ ଆରତି କରିଥିଲେ, ତାପରେ ଭଗବାନଙ୍କ ବିସର୍ଜନ ଦେଇଥିଲେ। ସବୁ ସରିଲା ପରେ ଆମେମାନେ ଟିକେ ଡ୍ୟାନ୍ସ କରିଥିଲୁ, କାରଣ ଆମର ଟିକେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ଆମେ ସମସ୍ତେ ଏନ୍ଜୟ କରିଥିଲୁ ନାଚିକି ଟିକେ। ତାପରେ ଏଇଠି ଖାଇବା ପାଇଁ ବଢ଼ା ହେଲାଣି। କେତେ ସୁନ୍ଦର ସିଷ୍ଟମ୍ରେ ଏଠି ବଢ଼ା ଚାଲିଛି। ପ୍ରଥମେ ଭାଇ ଏଠି କ'ଣ କରୁଛନ୍ତି? ଜିରା ରାଇସ୍ ଦେଉଛନ୍ତି, ତାପରେ ଡାଲ ଫ୍ରାଏ ଦେଉଛନ୍ତି ଆଉ ଇଏ ହେଲା ଆମର ଜଣେ ସାଙ୍ଗ। ତାପରେ ଏଇଠି ଦେଖନ୍ତୁ, ରାମ ଭାଇ କ'ଣ କରୁଛନ୍ତି? ପନିର ଆଉ ଦେଉଛନ୍ତି ପୋଟଳ କୋରମା। ଆଉ ଭାଉଜ ଏଠି କ'ଣ କରୁଛନ୍ତି? ବାଢ଼ୁଛନ୍ତି ପାଏସ ଆଉ ମିଠା। ତ ଏଇଠି ଦେଖନ୍ତୁ, ପାଏସ, ମିଠା, ପାମ୍ପଡ଼ ସବୁ କିଛି ଧରିକି ଆମେ ପଳେଇ ଆସିଲୁ। ଏଇଠି ସମସ୍ତେ ଆମେ ବସି ପଡ଼ିଲୁ ଖାଇବା ପାଇଁ, କାରଣ ମିଶିକି ଖାଇଲେ ତାର ଗୋଟେ ମଜା ଅଲଗା। ଦେଖନ୍ତୁ, ଇଏ କ'ଣ କହୁ ଆମ ସହିତ ଆମ ଅଙ୍କଲ ବି ଏଇଠି ବସିକି ଖାଉଥିଲେ। ତ ବହୁତ ଏନ୍ଜୟ କରିଛୁ ଆଜି ଆମେମାନେ ଦିନ ସାରା। ଭଗବାନଙ୍କୁ ବି ବହୁତ ଭଲସେ ପୂଜା କରିଛୁ। ଆଉ ଆପଣମାନେ କେମିତି କ'ଣ ଦିନ ଆଜି କାଟିଲେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।